ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ବିଦ୍ୟାଦାନ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବିଷୟରେ ପଢ଼ି ସାରିଛେ। ସହରାଞ୍ଚଳରେ ପ୍ରତିଷ୍ଠିତ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ନାମ ତୁମେ କହିପାରିବ କି ପିଲେ? ହଁ, ମହାନଗର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆଜି ଆମେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଠରେ ଥିବା ମହାନଗର ନିଗମର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ପଢ଼ିବା। ମହାନଗର ନିଗମ ଗୁଡ଼ିକ ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗଠିତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାଠାରେ ମହାନଗର ନିଗମ ଗଠନ କରାଯାଇଛି। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠିତ ହୋଇଥାଏ। ଲୋକ ସଂଖ୍ୟା ଅନୁପାତରେ ନଗରକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କର୍ପୋରେଟର ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୁଅନ୍ତି। ଏହି କର୍ପୋରେଟମାନଙ୍କ ମଧ୍ୟରୁ କେତେକ ସଭ୍ୟପଦ ଆଦିବାସୀ, ହରିଜନ ଓ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବା ବ୍ୟବସ୍ଥା ଅଛି। ନିର୍ବାଚିତ କର୍ପୋରେଟରମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ଓ ଆଉ ଜଣଙ୍କୁ ଡେପୁଟି ମେୟର ଭାବେ ନିର୍ବାଚିତ କରାଯାଏ। ମହାନଗର ନିଗମ ବୈଠକରେ ମେୟର ସଭାପତିତ୍ୱ କରନ୍ତି ଏବଂ କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର ସଭାପତିତ୍ୱ କରନ୍ତି। ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜଣେ କାର୍ଯ୍ୟପାଳିକା ବା କମିଶନର ନିଯୁକ୍ତି ପାଇଥାନ୍ତି। ସେ ନିଗମର ବଜେଟ୍ ପ୍ରସ୍ତୁତ କରି ନିଗମ ପରିଷଦରେ ଦାଖଲ କରନ୍ତି। ମହାନଗର ନିଗମର କାର୍ଯ୍ୟକାଳ 5 ବର୍ଷ ଅଟେ। ପିଲାମାନେ, ତୁମେ ଜାଣିଛ କି ମହାନଗର ନିଗମ କେଉଁ କେଉଁ କାର୍ଯ୍ୟ କରେ? ହଁ, ମହାନଗର ନିଗମ ଦୁଇ ପ୍ରକାରର କାର୍ଯ୍ୟ କରେ, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ପାଣି ଟାଙ୍କି ନିର୍ମାଣ ଓ ରକ୍ଷଣାବେକ୍ଷଣ, ବିଜୁଳି ଯୋଗାଣ ଓ ରାସ୍ତା ବିଦ୍ୟୁତକରଣ, ଅଳିଆ ଆବର୍ଜନା ସଫା, ନାଳ ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣ, ଜନସ୍ୱାସ୍ଥ୍ୟର ବିକାଶ, ଟିକାଦାନ ଓ ସଂକ୍ରାମକ ରୋଗ ନିୟନ୍ତ୍ରଣ, ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁମଙ୍ଗଳ କେନ୍ଦ୍ର ସ୍ଥାପନ ଓ ରକ୍ଷଣାବେକ୍ଷଣ, ରାସ୍ତାଘାଟ ଓ ପୋଲ ନିର୍ମାଣ, ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ ଅନ୍ତର୍ଭୁକ୍ତ ଅଟେ। ସେହିପରି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ସର୍ବସାଧାରଣ ପାଠାଗାର, ଯାଦୁଘର ଓ ପାର୍କ ନିର୍ମାଣ, ବିଶ୍ରାମ ଗୃହ, ଅନାଥାଶ୍ରମ, ପଥପାର୍ଶ୍ୱ ବୃକ୍ଷରୋପଣ ଓ ସାମାଜିକ ବନୀକରଣ ଅନ୍ତର୍ଭୁକ୍ତ ଅଟେ। ପିଲାମାନେ, ମହାନଗର ନିଗମ ଏହିସବୁ କାର୍ଯ୍ୟ ପାଇଁ କେଉଁଠାରୁ ଅର୍ଥ ଆୟ କରିଥାଏ? ହଁ, ମହାନଗର ନିଗମ ଚାରୋଟି ସୂତ୍ରରୁ ଅର୍ଥ ଆୟ କରିଥାଏ। 1, ଟିକସରୁ ଆୟ, ଯଥା ସମ୍ପତ୍ତି କର, ପ୍ରମୋଦ କର, ଶିକ୍ଷା କର, ବୃତ୍ତି କର, ଯାନବାହନ କର, ପ୍ରାଣୀମାନଙ୍କ ଉପରୁ କର। 2, ଅଣ ଟିକସରୁ ଆୟ, ଯଥା କୋଠାବାଡ଼ି କର, ଲାଇସେନ୍ସ ଫି ଓ ଯୋଗାଯୋଗ କର। 3, ଲାଭଜନକ ବ୍ୟବସାୟରୁ ଆୟ, ଯଥା ଗୋପାଳନ, କୁକୁଡ଼ା ପାଳନ, ସିନେମା, ଥିଏଟର ପ୍ରଭୃତିରୁ କର। 4, ସରକାରୀ ଅନୁଦାନ, ଯଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠାରୁ ବିଭିନ୍ନ ସମୟରେ ଅର୍ଥ ପାଇଥାଏ। ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେଥିରୁ ତୁମ ପାଇଁ କେତେକ ପ୍ରଶ୍ନ। ମହାନଗର ନିଗମ ବୈଠକରେ କିଏ ସଭାପତିତ୍ୱ କରନ୍ତି? ଉତ୍ତର, ମେୟର। ମେୟରଙ୍କ ଅନୁପସ୍ଥିତିରେ କିଏ ସଭାପତିତ୍ୱ କରନ୍ତି? ଉତ୍ତର, ଡେପୁଟି ମେୟର। ନିଗମର ବଜେଟ୍ ରିପୋର୍ଟ ପ୍ରସ୍ତୁତ କରି ନିଗମ ପରିଷଦରେ କିଏ ଦାଖଲ କରନ୍ତି? ଉତ୍ତର, କାର୍ଯ୍ୟପାଳିକା ବା କମିଶନର। ମହାନଗର ନିଗମର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ। ଡାକ୍ତରଖାନା ନିର୍ମାଣ ନିଗମର କି ପ୍ରକାର କାର୍ଯ୍ୟ ଅଟେ? ଉତ୍ତର, ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ଆଜି ଆମେ କ'ଣ ଶିଖିଲେ? 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠିତ ହୋଇଥାଏ। ନିଗମର ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କର୍ପୋରେଟର ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୁଅନ୍ତି। ନିର୍ବାଚିତ କର୍ପୋରେଟରମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ଓ ଆଉ ଜଣଙ୍କୁ ଡେପୁଟି ମେୟର ଭାବରେ ନିର୍ବାଚିତ କରାଯାଏ। ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜଣେ କାର୍ଯ୍ୟପାଳିକା ବା କମିଶନର ନିଯୁକ୍ତି ପାଇଥାନ୍ତି। ମହାନଗର ନିଗମ ଦୁଇ ପ୍ରକାରର କାର୍ଯ୍ୟ କରେ। ସେଥିମଧ୍ୟରୁ କେତେକ ବାଧ୍ୟତାମୂଳକ କାର୍ଯ୍ୟ ଓ କେତେକ ଇଚ୍ଛାଧୀନ କାର୍ଯ୍ୟ ଅଟେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ଆମେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଭାଗ 5 ପଢ଼ିବା। ମନ ଦେଇ ପାଠ ପଢ଼ିଥିବାରୁ ତୁମେ ସମସ୍ତଙ୍କୁ ଧନ୍ୟବାଦ।